नमस्कार मॉर्निंग बॉस को स्वागत करछि मु स्वप्ना संपूर्ण खबर पूर्वरो नजर पकाइबा हेडलाइंस उपरे जिलापालंक नारे लागिला आईपीसी रो दफा 302 पीए देव नारायण पंडांको मृत्यु केस रे कोर्ट को निर्देश परे मामला रुजु ओडवारे मालकानगिरी कलेक्टर मनीष अग्रवाल पीएंको मृत्यु पछरे जिलापालंक संप्रति अभियोग अनिश्चितता घेरें भारत माला प्रकल्प 2015 केन्द्र सरकार घोषणा पर भी तत्परता देखा राज्य सरकार एजाए मिलनी परिवेश मंजूरी आंतरिकता अभाव आगे पारुनी कार्य स्थानीय अंचल जन असंतोष आज नीतीश राजभिषेक सुशील कुमार मोदी हे उपमुख्यमंत्री एनडीए बैठक में दलर नेता निर्वाचित हेले नीतीश सरकार गठन नहीं राज्यपाल देले दावीपत्र दिल्ली में कोरोनार सेकेंड वेव कोविड स्थिति को नहीं अमित शाह बैठक देश में राजधानी में कोरोना मुकाबला स्वतंत्र रणनीति शाह रणनीति पूर्वथर दिल्ली में नियंत्रण को आसला कोरोना पुणे विधानसभा शीत अधिवेशन नवंबर 8 रे सर्वदलीय बैठक शासक दल को घेरवा विरोधी रणनीति एथर प्रश्न ऑनलाइन रे फाइल कारबार एवं आज महाराष्ट्र में खोल समस्त धार्मिक स्थली कोविड गाइडलाइन में खोल समस्त मंदिर सामाजिक दूरता को गुरुत्व कोरोना पर दीर्घ 8 मास धरी बंद रही समस्त धर्मानुष्ठान एथर संपूर्ण खबर जिलापालों नाँ लगला आईपीसी रो दफा 302 पीए देवनारायण पंडा मृत्यु केस रे कोर्ट को निर्देश परे मालकानगिरी जिलापाल मनीष अग्रवाल नाँ मामला रुजु जिलापालों व्यक्तिगत सहायक देवनारायण पंडा मृत्युर प्राय वर्षक पर पुणी सामना को आई मामला कोर्ट को निर्देश पर मामला रुजु कर मालकानगिरी पुलिस मनीष को विरोध में आईपीसी रो 302 506 201 204 120 बी 34 रे मामला रुजु करा जाई छी मालकानगिरी रे किलर कलेक्टर जिलापालों नाँ रे हत्या अभियोग मृत्युर वर्षक पर पुणी सामना को आसला मामला जिलापाल मनीष अग्रवाल नाँ रे हत्या मामला देवनारायण पंडा मृत्यु मामलें नुआ मोड़ सतीगुड़ा डैम निकट रु मिलता मृतदेह नुआ मोड़ नहीं मालकानगिरी जिलापालों व्यक्तिगत सहायक देवनारायण पंडा मृत्यु घटना मृत्युर प्राय वर्षक पर पुणी सामना को आसी मामला मालकानगिरी जिलापाल मनीष अग्रवाल नाँ से हत्या मामला रुजु कोर्ट को निर्देश पर मामला रुजु कर मालकानगिरी पुलिस मनीष विरोध में आईपीसी 302 506 201 204 120 बी 34 दफार मामला रुजु कर प्राय वर्षे पूर्व देवनारायण पंडा मृतदेह को सतीगुड़ा डैम रु उधार कर देवनारायण पंडा ऑफिस को जाते किंतु से आउ फेरी नथिले यापर निखोज होइतबा नै थाना रे अभियोग होइतला यापर सतीगुड़ा डैम निकटरु देवनारायण को बाइक एवं हेलमेट मिलिथला अधिक खोजाखोजि परे डैम रु मिलिथला तांकर मृतदेह बेटी बड़ प्रश्न उठुची केउ ऑफिसर को चाप जोगु जिलापाल पीए देवनारायण को मृत्यु होइतला मृत्यु पर देवनारायण पंडा पत्नी बनजा पंडा हत्या अभियोग करथिले यापर परिवार लोके कोर्ट जाइथिले मालकानगिरी विक्रम स्वाई का रिपोर्ट अर्गस न्यूज तो अधिक सूचना देवे मालकानगिरी आम प्रतिनिधि विक्रम स्वाई विक्रम जदि कह पुणी वर्षक पर पीए जहाँ रही देवनारायण पंडा मृत्यु मामला पुणी ए जिलापाल संपृक्ति अभियोग आईपीसी दफा 302 जिलापाल नाँ से लगला विक्रम हाँ निप कहवा जदि देखो 2019 डिसेम्बर 27 तारीख में जिते से देवनारायण पंडा निखोज होते हैं पत्नी मालकानगिरी थाना अभियोग कर लापता अच्छा कि सतीगुड़ा डैम रु मृतदेह उधार होता से सीधा सड़क अभियोग करते स्वामी को हत्या कर आत्महत्या करना कि घटना धीरे धीरे बहुत बड़ नहीं सारी न्याय मिलवा दूर कथा थाना
କୌଣସି ପ୍ରକାର ସାହାଯ୍ୟ କରାଯାଇ ନାହିଁ, ଯାହା ତାଙ୍କ ପତ୍ନୀ ବନଦା ପଣ୍ଡା ଅଭିଯୋଗ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଯେତେବେଳେ ଏସଡିଜେଏମ୍ କୋର୍ଟରେ ସେ ଅଭିଯୋଗ କରିଛନ୍ତି, ତା ସହିତ ସେତେବେଳେ ଏସଡିଜେଏମ୍ କୋର୍ଟ ତାଙ୍କୁ ଆଶ୍ୱାସ ଦେଇଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ହିଁ ଜିଲ୍ଲାପାଳଙ୍କ ବିରୋଧରେ ସଂଗୀନ ଦଫା ଗୁଡିକ ଲାଗିଛି। ଜିଲ୍ଲାପାଳଙ୍କ ସହିତ ତାଙ୍କର ଡାଟା ଏଣ୍ଟ୍ରି ଅପରେଟର ଷ୍ଟେନୋ ଏଭଳି ଚାରି ଜଣ କର୍ମଚାରୀଙ୍କ ବିରୋଧରେ ମଧ୍ୟ ସେଗୁଡିକ ସେ ଦଫା ଗୁଡିକ ଲାଗିଛି। ଦେଖାଯିବ ଆଗକୁ କେଉଁଭଳି ଭାବରେ ଏଇ ଯୋଉ ଘଟଣାଟି ଦେବରାଣୀ ପଣ୍ଡାଙ୍କର ଯୋଉ ମୃତ୍ୟୁ ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି। ତେବେ ନିଶ୍ଚିତ ଭାବେ ବିକ୍ରମ, ଯଦି କହିବା ବର୍ଷକ ଭିତରେ ପୋଲିସ କେଉଁ ସୂତ୍ରରୁ ଜାଣିବାକୁ ପାଇଲେ ଯେ ଏଥିରେ ଜିଲ୍ଲାପାଳଙ୍କ ସମ୍ପୃକ୍ତି ଅଛି ଏବଂ ଯାହା ଦଫା ଲାଗିଛି ଆଇପିସିର 302 ଏବଂ 506, 201, 204, 120 ବି ଏବଂ 34 ମାମଲା ରୁଜୁ କରାଯାଇଛି ମନୀଷଙ୍କ ବିରୋଧରେ, ତେବେ ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ କି ପୋଲିସ ପାଖରେ କୌଣସି ସୂଚନା ଅଛି ତାର ମଧ୍ୟ କୌଣସି ସୁରାକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିପାରିନାହିଁ। କିନ୍ତୁ ଯଦି କହିବା ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ହିଁ ଏହିସବୁ ଦଫା ଗୁଡିକ ଜିଲ୍ଲାପାଳଙ୍କ ବିରୋଧରେ ଲାଗିଛି, ଯାହା ସୂଚନା ମିଳୁଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିଲ୍ଲାପାଳଙ୍କ ନାଁରେ ଲାଗିଲା ଆଇପିସିର ଦଫା 302 ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ କେସ୍ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭାରତମାଳ ପ୍ରକଳ୍ପରେ ଓଡ଼ିଶାର ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ଉପକୂଳ ଜାତୀୟ ରାଜପଥ ନିର୍ମାଣ କରାଯିବ। 2015 ଭାରତମାଳ ପ୍ରକଳ୍ପ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ତତ୍ପରତା ଦେଖାଉନଥିବାରୁ ପ୍ରକଳ୍ପ ଦୀର୍ଘ ବର୍ଷ ପରେ ମଧ୍ୟ ଆରମ୍ଭ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଗୁରୁତ୍ୱ ଦେଉନଥିବାରୁ ଏଥିପାଇଁ ଆବଶ୍ୟକୀୟ ପରିବେଶ ମଞ୍ଜୁରୀ ମିଳିପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ପ୍ରକଳ୍ପ କେବଳ ଘୋଷଣାରେ ସୀମିତ ହୋଇ ରହିଥିବାରୁ ଏହାକୁ ବିରୋଧ କରି ଉପକୂଳ ଜାତୀୟ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ତେବେ ଏହି ଜାତୀୟ ରାଜପଥ ନିର୍ମାଣ ହେଲେ ଉପକୂଳବର୍ତ୍ତୀ ଲୋକମାନେ ବିଶେଷ ଲାଭବାନ ହୋଇପାରିବେ ବୋଲି କ୍ରିୟାନୁଷ୍ଠାନର ଆବାହକ କହିଛନ୍ତି। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁଣି ଝାଡ଼ଖଣ୍ଡୀ ହାତୀ ନୀଳଗିରି ମୁହାଁ ହୋଇଛନ୍ତି। ତେବେ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସିଥିବା ଏହି ହାତୀ ପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗା ଦେବୀ ସୋନନଦୀ ପୁନ୍ଦାଳ କାଠପାଳ ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ହାତ ପଲରେ 5 ଦନ୍ତା ଏବଂ 7 ଛୁଆ ସମେତ 42 ହାତୀ ଅଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଏସ୍ଡିପିଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନ ସମେତ ବହୁ ଫରେଷ୍ଟର ଗାର୍ଡ ଏବଂ ସବୁଜ ବାହିନୀ ଉପସ୍ଥିତ ରହି ହାତୀ ପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀ ପଲଙ୍କ ଆଗମନ ଯୋଗୁଁ ଚାଷୀକୂଳ ତଥା ନୀଳଗିରି ବନାଞ୍ଚଳବାସୀଙ୍କ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୁଣି ଆଉ ଏକ ହାତୀପଲ ନୀଳଗିରି ମୁହାଁ ହେଉଥିବା ବେଳେ ହାତୀ ପଲଙ୍କ ଗତିପଥ ଦେଖି ଘୋଡ଼ାଇବାର କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜରରେ ମନୁଆର ଖାନ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି କହିବା ବିଗତ କିଛି ଦିନ ହେବ ହାତୀ ପଲମାନେ ଯଦି କହିବା ଜନଜୀବନ ଅସ୍ତବ୍ୟସ୍ତ କରିଲେ, କାହିଁକିନା ଧାନ ଫସଲ ହାନି କରିବା ସହିତ ଲୋକଙ୍କ ଜୀବନ ମଧ୍ୟ ନେଇଯାଉଛନ୍ତି, ତେବେ ଅଧିକା ଅପଡେଟ୍ କ'ଣ ରହିଛି? ଯାହା ହାତୀ ପଲରେ 5 ଦନ୍ତା 7 ଛୁଆ ସମେତ 42 ହାତୀ ପଲ ନୀଳଗିରି ମୁହାଁ ହୋଇଛନ୍ତି। ଦେଖନ୍ତୁ ସ୍ୱପ୍ନା, ଏ ନେଇକି ଦୀର୍ଘ 10 ଧରି ଯୋଉ ହାତୀପଲ ଡଲମା ଜଙ୍ଗଲ ଝାଡ଼ଖଣ୍ଡ ଡଲମା ଜଙ୍ଗଲରୁ ଆସି ନୀଳଗିରିରେ ପ୍ରବେଶ କରିଥାନ୍ତି, ସେଥିଲାଗି ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ଯେମିତି ସୋଲାର ଫେନ୍ସିଂ ଠାରୁ ଆରମ୍ଭ କରି ଟ୍ରେନ୍ ଖୋଳ ପର୍ଯ୍ୟନ୍ତ ହେଇଥିଲା।
କିନ୍ତୁ ଏସବୁ ଯାହା ଦେଖାଯାଉଛି ଏସବୁ କାମରେ ଲାଗୁ ନାହିଁ ବା ସେଗୁଡିକ ଧୀରେ ଧୀରେ ନଷ୍ଟ ହେବା ବସିଲାଣି, ତାର ରକ୍ଷଣାବେକ୍ଷଣ ମଧ୍ୟ ଠିକ ସେ ହେଇପାରୁନି। ଗତ କିଛି ଦିନ ତଳେ ଏକ ପାଇଲଟ ଦନ୍ତାହାତୀ ପ୍ରଥମେ ଆସି ତାର ବୁଲିକି ନୀଳଗିରି ଅଞ୍ଚଳ ବୁଲି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି ପାଖାପାଖି ମାସେ ପରେ ଆଜି 42 ହାତୀ ଆସିକି ନୀଳଗିରିରେ ପ୍ରବେଶ କରିଛନ୍ତି। ସେଥିମଧ୍ୟରୁ 5 ଦନ୍ତାହାତୀ ଏବଂ 7 ସମୁଦାୟ 42 ଦନ୍ତାହାତୀ ଆସିଛନ୍ତି। ତ ଏହାକୁ ଦେଖିବା ଏ ନେଇକି ପୂର୍ବରୁ ନୀଳଗିରି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ବା ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। କିଛିଦିନ ପୂର୍ବରୁ ଆମେ ମଧ୍ୟ ଏକ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲୁ ଯାହାକୁ ନେଇକି ନୀଳଗିରିବାସୀ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ ଚାଷୀମାନେ। କାହିଁକି ନା ଚାଷୀମାନେ ପ୍ରତିଥର ଯୋଉମାନେ ଚାଷ କରନ୍ତି ଠିକ ଏହି ସମୟରେ ଅର୍ଥାତ୍ ନଭେମ୍ବର ମାସ ଭିତରେ ପ୍ରତି ବର୍ଷ ହାତୀ ଆସନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିବା ସହ ଧନ ଜୀବନ ମଧ୍ୟ ନଷ୍ଟ କରିଥାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯୋଉ ସହାୟତା ମିଳୁଛି ସେ ସହାୟତା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗତ କିଛି ବର୍ଷ ଧରି ଯାହା ସହାୟତା ମିଳିଥିବା ଘୋଷଣା କରାଯାଇଥିଲା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇ ସେଠିକାର ଲୋକେ ଯୋଉମାନେ ଅଛନ୍ତି ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବନ ବିଭାଗ ଯୋଉ ହାତୀ ଘୋଡ଼େଇବା ନେଇ ଯୋଉଭଳି ଭାବେ ସେମାନଙ୍କୁ ଗୋଟେ ସାଂଘାତିକ ଅଭିଯୋଗ ବା ଗୁରୁତର ଅଭିଯୋଗ କରିଛନ୍ତି। ବନ ବିଭାଗ ହାତୀ ଆସିଲେ ସେମାନଙ୍କ ମାନେ ଆନନ୍ଦ ଖେଳେ, କାହିଁକି ନା ହାତୀ ଆସିଲେ ସେମାନେ ବାଜା ବାଣ ଏବଂ ଯୋଉ ଟାୟାର କିଣାରେ ବ୍ୟାପକ ଦୁର୍ନୀତି ମଧ୍ୟ କରିଥାନ୍ତି, ଏ ଅଭିଯୋଗ ମଧ୍ୟ ଗ୍ରାମବାସୀମାନେ କରିଥିଲେ। କିନ୍ତୁ ଏହାକୁ ନେଇକି କିଛି ଦିନ ପୂର୍ବରୁ ରେଞ୍ଜର ଯିଏ ଅଛନ୍ତି ମନୋହର ଖାଁ ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ କି ହାତୀ ଯେହେତୁ ରାସଗୋବିନ୍ଦ ଏବଂ ନଡ଼ପୁର ଦେଇ ଯେତେବେଳେ ମୟୂରଭଞ୍ଜ ଅତିକ୍ରମ କରି ନୀଳଗିରି ପ୍ରବେଶ କରନ୍ତି ସେହି ସମୟରେ ଯୋଉ ଫସଲ ଗୁଡିକ ହେଇଥାଏ ତ ସେ ଫସଲ ଗୁଡିକ ସେମାନେ ଖାଇବା ସହିତ ଜଳଚକରି ମଧ୍ୟ ନଷ୍ଟ କରିଥାନ୍ତି। ଯାହାକି ତ କିଛି ଦିନ ପୂର୍ବରୁ ଦେଖା ହେଇଥିଲା ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ କଞ୍ଚା ଥିଲା ସେଗୁଡିକ ମଧ୍ୟ କାଟି ନେବାରେ ଆମେ ଦୃଶ୍ୟ ଦେଖେଇଥିଲୁ। କିନ୍ତୁ ଏ ନେଇକି ବର୍ତ୍ତମାନ ଧାନର ଯଦି କ୍ଷତିପୂରଣ ମିଳିବା କଥା ବନ ବିଭାଗ ପୂର୍ବରୁ ତାହା ମଧ୍ୟ ମିଳିନାହିଁ। କିନ୍ତୁ ଆଜି ଯଦି ଦେଖିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 42 ହାତୀ ଆସିଛନ୍ତି ସେ 42 ହାତୀଙ୍କ ମଧ୍ୟରୁ ଯୋଉ ଦନ୍ତା ହାତୀ ଏବଂ ଛୁଆ ହାତୀ ଅଛନ୍ତି ନିଶ୍ଚିତ ଭାବେ ଇଏ ଏଥିର ଅଧିକା ଦିନ ରହିବେ ଏବଂ ନୀଳଗିରି ଅଞ୍ଚଳରେ ସେମାନେ ସେମାନଙ୍କର ତାଣ୍ଡବ ମଧ୍ୟ ଗୋଟେ ପ୍ରକାର ମଚିବେ। ନୀଳଗିରି ଆମେ ଯଦି କହିବା ପାଖାପାଖି ସେମାନେ ସୋନ ନଦୀ ପାର ହେଇକି କୁନ୍ଦାଳ କାଠପାଳ ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ସେ ଗୋପାଳପୁର ସମୃଦ୍ଧ ଜଙ୍ଗଲରେ ପ୍ରବେଶ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଦିନ ସାରା ଜଙ୍ଗଲରେ ରହିବେ ଏବଂ ଯେତେବେଳେ ଅପରାହ୍ନ ବା ସନ୍ଧ୍ୟା ହୁଏ ସେତେବେଳେ ହାତୀ ପଲ ଘର ମାନେ ଗାଁ ମୁହାଁ ହୁଅନ୍ତି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଥାନ୍ତି। ସ୍ୱପ୍ନା, ତେବେ ନିଶ୍ଚିତ ଭାବେ ପ୍ରକାଶ, ଯଦି କହିବା ବାରମ୍ବାର ହାତୀ ପୋଲ ଏଭଳି ଜନବସତି ମୁହାଁ ହେଉଛନ୍ତି ଯାହାଫଳରେ ଉଭୟ ହାତୀକୁ ମଧ୍ୟ କ୍ଷତି ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ୁଛି। କାହିଁକି ନା ସରକାର ଯଦି କହିବା ଗଜବନ୍ଧୁ ଯୋଜନା ମଧ୍ୟ ହାତୀମାନଙ୍କ ପାଇଁ କରିଥିଲେ ଯେଉଁଥିରେ କି ହାତୀମାନଙ୍କ ପାଇଁ ସମସ୍ତ ସୁବିଧା ଏବଂ ତାଙ୍କର ଖାଇବା ପିଇବା ସବୁ ପ୍ରକାର ଯଦି କହିବା ଏକର ଏକର ଚାଷ ଜମିରେ ମଧ୍ୟ ତାଙ୍କ ପାଇଁ ସମସ୍ତ ସୁବିଧା ଏହି ଗଜବନ୍ଧୁ ଯୋଜନାରେ କରାଯାଇଥିଲା, ତାପରେ ବି କାହିଁକି ସେମାନେ ଜନବସତି ମୁହାଁ ହେଉଛନ୍ତି, କାହିଁକି ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି? ପ୍ରକାଶ, ଦେଖନ୍ତୁ ବନ ବିଭାଗର କହିବା କଥା ଯେହେତୁ ଯୋଉ ଅଞ୍ଚଳରେ ହାତୀ ପଲ ମାନେ ରହୁଛନ୍ତି ବା ଯୋଉ ସଂରକ୍ଷିତ ଜଙ୍ଗଲରେ ହାତୀ ପଲ ରହୁଛନ୍ତି ସେ ଅଞ୍ଚଳରେ ବ୍ୟାପକ ଖାଦ୍ୟର ଅଭାବ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ହାତୀ ପଲ। ଯେମିତିକି ଦଲମା ଜଙ୍ଗଲରେ ଯଦି ଆମେ କହିବା ଜଙ୍ଗଲ ଯୋଉମାନେ କି ନଷ୍ଟ କରୁଛନ୍ତି ଲୋକମାନେ ତା ଫଳରେ ହାତୀ ପଲକୁ ଖାଦ୍ୟ ମାନେ ଠିକ ଭାବରେ ମିଳୁନାହିଁ। ତ ସେଥିପାଇଁ ସେମାନେ ଯୋଉ ଫସଲ ଯୋଉ ହେଇଛି ବା ଧାନ ଚାଷ କତିରୁ ଆରମ୍ଭ କରି କଦଳୀ ଚାଷ ପର୍ଯ୍ୟନ୍ତ ବା ଅନ୍ୟାନ୍ୟ ଫସଲ ସେ ମୁହାଁ ହେଉଛନ୍ତି ଏବଂ ଜନବସତି ମୁହାଁ ହେଉଛନ୍ତି। ସେଠାରେ ଲୋକମାନେ ହାତୀ ପଲ ଗୁଡିଙ୍କୁ ସେମାନେ ବିରକ୍ତ କରିଥାନ୍ତି ବା ଲୋକମାନେ ତାଙ୍କ ସହିତ ତାଙ୍କର ଆବହାବରେ ଇଆଡ଼େ ଦେଖାଯାଇଥାଏ। ତ ସେଥିପାଇଁ ସେମାନେ ଜନବସତି ମୁହାଁ ହୁଅନ୍ତି ଏବଂ ସେ ଫସଲ ବ୍ୟାପକ ନଷ୍ଟ କରିଥାନ୍ତି। ତ ଗଜବନ୍ଧୁ ଯୋଜନାରେ ସରକାର ଯୋଉ ଯୋଜନା କରିଛନ୍ତି କିନ୍ତୁ ଆମେ ଯଦି ଦେଖିବା ଏସବୁ କେବଳ ଯାହା ବର୍ତ୍ତମାନ କାଗଜ କଲମରେ ସୀମିତ ଅଛି ତାହା ସେଭଳିଆ କିଛି ହୋଇନାହିଁ। ଯଦି ଦଲମା ଜଙ୍ଗଲରୁ ହାତୀ ପଲ ଆସୁଛନ୍ତି ନୀଳଗିରିରେ ପହଞ୍ଚନ୍ତି ତ ବ୍ୟାପକ ଭାବେ ନୀଳଗିରିରେ ଯେହେତୁ ଏହି ସମୟରେ ନଭେମ୍ବର ମାସରେ ନୀଳଗିରି ନିଏ ସାରା ଓଡ଼ିଶାରେ ଯେହେତୁ ଧାନ ଚାଷ ହୋଇଥାଏ ଏବଂ ବିଭିନ୍ନ କଦଳୀଠାରୁ ଆରମ୍ଭ କରି ଅନ୍ୟ ପନିପରିବା ଚାଷ ହୋଇଥାଏ ତ ହାତୀ ପଲ ମାନଙ୍କୁ ପ୍ରତିବର୍ଷ ପାଖାପାଖି 2010-2020 ପର୍ଯ୍ୟନ୍ତ ଏ ହାତୀ ପଲ ବ୍ୟାପକ ସଂଖ୍ୟାରେ ଆସୁଥିଲେ ଯାହା ଧୀରେ ଧୀରେ ତା ହ୍ରାସ ପାଇଛି ସଂଖ୍ୟା। ଏହା ପୂର୍ବ ବର୍ଷ ଦେଖିବା ପାଖାପାଖି 70-80 ହାତୀ ଆସିଥିଲେ କହିବା ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି ଯାହାଫଳରେ ଲୋକମାନଙ୍କ ଧନ ଜୀବନ ନଷ୍ଟ ହେବା ସହିତ ତାଙ୍କ ଫସଲ ମଧ୍ୟ ନଷ୍ଟ ହେଉଛି ଏବଂ ଯଦି କହି ରଖିବା ନୀଳଗିରିକୁ ଝାଡ଼ଖଣ୍ଡୀ ହାତୀ ପୋଲ ପ୍ରବେଶ କରିଛନ୍ତି ଯେଉଁଥିରେ କି 42 ହାତୀ ଥିବା ସୂଚନା ଦେଲେ ଆମ ପ୍ରତିନିଧି ବାଲେଶ୍ୱର ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ନଭେମ୍ବର 18ରେ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନାଠାରୁ ଆରମ୍ଭ କରି କୋଭିଡ୍ କଟକଣା ଭିତରେ ଶୃଙ୍ଖଳାର ସହ କେମିତି ଅଧିବେଶନ ଚାଲିବ ସେ ନେଇ ସମସ୍ତ ଦଳ ସହ ହେବ ଆଲୋଚନା। ତେବେ ବିଶେଷତଃ ଏଥର ବିଧାନସଭାରେ ପ୍ରଶ୍ନକାଳ ରଖିବା ପାଇଁ ବିରୋଧୀ ଦାବି ରଖିବେ ବୋଲି କହିଥିବା ବେଳେ ବାଚସ୍ପତି ସେ ନେଇ ଆଲୋଚନା କରିବେ ବୋଲି କହିଛନ୍ତି। मौसुमी अधिवेशन परे आसंता 20 तारीख रे बसिबाकु जाउछि विधानसभा शीत अधिवेशन। हेले एहा पूर्वरो बसिबो सर्वदलीय बैठक। आसंता 18 तारीख रे बैठक डाकिछन्ति बाचस्पति। अधिवेशन रे गृह परिचालना किपरि हेबो सेने शासक ओ विरोधी दल मानक सह विधिवत आलोचना हेबो। शीत अधिवेशन रे तारका प्रश्न उपरे आलोचना हेबो कि नाही सेने मतामत लोडिबे बाचस्पति। एहा सह 20 तारीख अपराह रे अतिरिक्त बजेट आणिबे अर्थमंत्री। 21 रो 25 तारीख पर्यंत बजेट कुने आलोचना हेबो। 29 तारीख रे अर्थमंत्री विनियोग विधेयक उपस्थापना करिबे बोली सूचना दैछंती बाचस्पति। ଷ୍ଟାର କ୍ୱେଶ୍ଚିନ୍ ରହିବା ନ ରହିବା ଏଇଟା ହେଉଛି ଡିସ୍କ୍ରିପ୍ସନ୍ ଅଫ୍ ଦି ସ୍ପିକର। ସେଇ ଆୱାର୍ଡ଼ଟା କ'ଣ ହେବ ମୁଁ ଆପୋଜିସନ୍ ସାଥିରେ କଥାବାର୍ତ୍ତା କରିବି। ଆମେ ଗତଥର ପରି ଏଇଥର ମଧ୍ୟ ଅନ୍ଲାଇନ୍ରେ ଡିସ୍କସନ୍ କରିବା ପାଇଁ ମଧ୍ୟ ସ୍ପେସ୍ ରଖିଛୁ। ସେପଟେ ବିଧାନସଭାରେ ପ୍ରଶ୍ନକାଳ ରହିବାର ଆବଶ୍ୟକତା ରହିଛି ତେଣୁ ସର୍ବଦଳୀୟ ବୈଠକରେ ଏନେଇ ଦାବି କରିବେ ବୋଲି କହିଛନ୍ତି ବିରୋଧୀ। ଏହାସହ ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ତେବେ ବେକାରୀ ସମସ୍ୟା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ବାରମ୍ବାର ପୁନଃ ନିଯୁକ୍ତି, କୋଭିଡ୍ ପରିଚାଳନାରେ ବିଫଳତା ଆଦିକୁ ପ୍ରସଙ୍ଗ କରିବ ବିଜେପି। ଅନ୍ୟପଟେ କୃଷି ଓ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏକାମ୍ର କାନୁନ ଜମିକୁ ବେଆଇନ ଭାବେ ହସ୍ତାନ୍ତର କରାଯିବା ଆଦି ପ୍ରସଙ୍ଗକୁ କଂଗ୍ରେସ ଉତ୍ଥାନ କରିବ ବୋଲି ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ତେବେ ବିରୋଧୀଙ୍କ ସମସ୍ତ ପ୍ରସଙ୍ଗ ଉପରେ ଉତ୍ତର ରଖିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳ କହିଛି। କ୍ୱେଶ୍ଚିନ୍ ଆୱାର ରହୁ, ବିଧାନସଭା ଯେଭଳି ଭାବରେ ଚାଲିବା କଥା ଚାଲୁ ଏବଂ ସମସ୍ତଙ୍କର ମତ ରଖିବା ପାଇଁ ସମସ୍ତଙ୍କୁ ଅଧିକାର ମିଳୁ। 55,000 ଲୋକଙ୍କୁ ଏଣେ ତେଣେ ଆଣି ଯେଉଁମାନଙ୍କର ତାଙ୍କର ସହଚର ଅନୁଚରମାନଙ୍କୁ ନିଯୁକ୍ତି କରି ଭର୍ତ୍ତି କରାଇଦେଲେ ଆଜି ଯେଉଁ ବେକାରୀ ଯୁବକ ଯୁବତୀ ଆପଣ ପାଖାପାଖି 30-35 ଲକ୍ଷ ଲୋକ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କୁ କମସେ କମ୍ ଆହୁରି ଅଧା ଦରମାରେ ନିଯୁକ୍ତି ଦିଆଯାଇପାରିଥାନ୍ତା। ଯେ ଆମର ଯଦି 2 ଜଣ ସଦସ୍ୟ ନେବେ ନାହିଁ, ରେସିଓରେ ଯଦି ନେବେ ନାହିଁ, ପୂର୍ବ ଅନୁସାରେ ଯଦି ନେବେ ନାହିଁ, ତାହେଲେ ବିଧାନସଭାର କୌଣସି ବି ଆଡଭାଇଜରି କମିଟି, ବିଜନେସ୍ ଆଡଭାଇଜରି କମିଟିରେ ମୁଁ ଯିବି ନାହିଁ। ପ୍ରତାପ ରାଉ, ଷ୍ଟାର୍ଟ କ୍ୱେଶ୍ଚିନ୍ ଚାଲୁ, ସେଇଟା ଯଦି ବନ୍ଦ ହେଇଯିବ ବିଧାନସଭାର ଶୋଭା ରହିଲା, ଏମିତି କ'ଣ ବଜେଟ୍ ପାସ୍ ହେବ? କେହି ନଥିଲେ ମଧ୍ୟ ମେଜରିଟି ସେମାନେ ଅଛନ୍ତି, ନବୀନ ସରକାର ଗିଲେଟିନ୍ରେ ସବୁ ପାସ୍ କରିନି ଚାଲିଯିବେ, କିଛି ଆବଶ୍ୟକ ନାହିଁ। ବେକାର ସମସ୍ୟା ଉପରେ ହେବ, ଲ ଆଣ୍ଡ ଅର୍ଡ଼ର ଉପରେ ହେବ ଏବଂ କୃଷି ଉପରେ ହେବ, ସବୁ ପ୍ରକାର ଚର୍ଚ୍ଚା ହେବ। କ୍ୱେଶ୍ଚିନ୍ ଆମେ ଯଦିଓ ଷ୍ଟାର୍ରେ ନକୁଛୁ, ଅନ୍ଷ୍ଟାର୍ରେ ବି କ୍ୱେଶ୍ଚିନ୍ ଆସୁଛି ଏବଂ ତା ମଧ୍ୟ ଉତ୍ତର ଦିଆଯାଉଛି। ବାସ୍ତବରେ ୟାକୁ ସମସ୍ତେ ଟିକେ ସହଯୋଗ କରିବାର ଆବଶ୍ୟକତା ରହିଛି। ବିରୋଧୀ ଦଳ ତ ସଦାବେଳେ ଘେରୁଛନ୍ତି ସରକାରଙ୍କୁ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳଙ୍କର ଯେଉଁ ଗଠନମୂଳକ କାର୍ଯ୍ୟ କିମ୍ବା ଗଠନମୂଳକ ସମାଲୋଚନାକୁ ଉତ୍ତର ଦେବା ପାଇଁ ସରକାରୀ ଦଳର ସମସ୍ତ ମନ୍ତ୍ରୀ ସରକାର ପ୍ରସ୍ତୁତ ଅଛନ୍ତି। ଆସନ୍ତା ଶୀତ ଅଧିବେଶନରୁ ଇ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଏଥର ଆଉ କାଗଜ ପତ୍ରରେ ନୁହେଁ, ବରଂ ଅନଲାଇନ୍ ମାଧ୍ୟମରେ ଫାଇଲ୍ ନେଣଦେଣ ଠାରୁ ଆରମ୍ଭ କରି ବିଧାୟକମାନେ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ହେମନ୍ତ ଓ ସନାତନଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। କଟକ କାକଟପୁର ବ୍ରାଞ୍ଚ କେନାଲରେ 15 ଫୁଟର ଘାଇ କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ଗ୍ରାମ ପଞ୍ଚାୟତର ବାରିମୁଣ୍ଡେଇ ଗାଁ ନିକଟ ବାମ ପାର୍ଶ୍ୱ ବନ୍ଧରେ ହୋଇଛି ଘାଇ। କେନାଲରେ ଅଧିକ ଜଳ ପ୍ରଭାବିତ ହେଉଥିବା ବେଳେ ଦୁର୍ବଳ ଥିବା ବାମ ପାର୍ଶ୍ୱ ବନ୍ଧରେ ସୃଷ୍ଟି ହୋଇଛି ଏହି ଘାଇ। ଘାଇ ସୃଷ୍ଟି ହେବା ପରେ ଗାଁ ଭିତରକୁ ପଶିଛି ପାଣି, ଗାଁ ଦାଣ୍ଡରେ ଲହଡ଼ି ମାରୁଛି କେନାଲ ପାଣି। ତେବେ ବନ୍ଧ ଭାଙ୍ଗିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ବାହାଣା ପଞ୍ଚାୟତର ଯେଉଁ କାକଟପୁର ବ୍ରାଞ୍ଚ କେନାଲ ଆମର ପାଣି ଫୁଲ୍ ଥିଲା, ବରିମୁଣ୍ଡେଇ ଗ୍ରାମର ପାଣି ପୁରା ଫୁଲ୍ ଥିଲା। ବର୍ତ୍ତମାନ ପାର୍ଶାଇ ଜଗୁ ରାଉତ ଘର ପାଖରେ ଭାଙ୍ଗି ପାର୍ଶାଇ ବୁଡ଼ିଗଲାଣି, ବହୁତ ଲୋକ ହତଶତ ଆଉ ଗାଡ଼ିଆ ପୋଖରୀ ସବୁ ବୁଡ଼ି ମାଛ ମଧ୍ୟ ଚାଲିଗଲାଣି, ଲୋକ ଗଛ ଗଛ ଭାଙ୍ଗିଲାଣି, ଗୋଟେ ପ୍ରଭାବ ପଡ଼ିଥିଲା, 100 ଫୁଟ ଗୋଡ଼ି ମଧ୍ୟ ଭାସିଗଲା, ବାଲି ମଧ୍ୟ ସବୁ ନଷ୍ଟ ହେଇଗଲାଣି, ଦେଖା ନାହାନ୍ତି।
दिल्लीरे कोविड 19 संक्रमण दमन पाई 12 सूत्री योजना घोषणा कले अमित शाह। दिल्लीर कोरोना वायरस परिस्थिति नियंत्रण करने को रविवार दिन केन्द्र गृहमंत्री अमित शाह केतेगुड़े पदक्षेप घोषणा करिछंती। जातीय राजधानी अंचल असुरक्षित स्थान में आरटीपीसीआर परीक्षा दुईगुण करने केन्द्र स्वास्थ्य मंत्रालय और इंडियन काउंसिल ऑफ मेडिकल रिसर्च टेस्टिंग व्यान मुतयन होतेक पदक्षेप अंतर्भुक्त हो। दिल्ली में कोरोनार द्वितीय लहर कोविड स्थिति को नहीं गृहमंत्री अमित शाह बैठक द्वितीय थर पर दिल्ली में अमित शाह बैठक पुणी काम देव कि अमित शाह रणनीति कोविड 19 परिस्थिति को अनुधान करने केन्द्र गृहमंत्री अमित शाह गुरुत्वपूर्ण बैठक। राजधानी दिल्ली में वर्तमान कोरोना भाइरस द्वितीय वेव आरंभ होने नहीं विशेषज्ञ मैंने मत दे तेब यह चिंताजनक परिस्थिति को नहीं दिल्ली को फोकस देवाक अमित शाह बैठक डकई। एक बैठक में केंद्र स्वास्थ्य मंत्री डॉक्टर हर्षवर्धन दिल्ली रो लेफ्टिनेंट गवर्नर अनिल बैजल एवं दिल्ली मुख्यमंत्री अरविंद केजरीवाल जोग देते। कोविड 19 मामला दिल्ली में कमी जाए हठात पुणि बढ़ुवार देखा मिली द्वितीय थर पर दिल्ली रो कोविड 19 मामलें स्पाइक पर केन्द्र यह प्रसंग में सीधा सड़क हस्तक्षेप कर अपराह्न 5 दिल्ली में कोविड 19 मामलार समीक्षा करने को बैठक अनुषित होता। बढ़ते हुए केसेस को देखते हुए आज गृह मंत्रालय में मीटिंग हुई थी और ये बहुत ज़रूरी है इस वक्त सिचुएशन को डील करने के लिए कि सभी एजेंसीज और सभी सरकारें मिलके काम करें। मैं केंद्र सरकार का शुक्रिया अदा करना चाहता हूँ, माननीय गृह मंत्री जी का भी शुक्रिया अदा करना चाहता हूँ कि उन्होंने ये मीटिंग बुलाई और अब सारी एजेंसीज एक तरह से मिलके काम करेंगी। दिल्ली के लोगों की सेहत के लिए और उनकी जान बचाने के लिए इस वक्त ये जरूरी है कि सब लोग मिलके काम करें। शनिवार दिल्ली में 7340 मामला रिकॉर्ड हुई थी बेले 96 जन का मृत्यु हुई थी। दिल्ली में मोट मृत्यु संख्या 7519 को छुई जना पड़ी। गत बुधवार दिल्ली में सर्वाधिक दिनिकिया कोविड 19 संक्रमण संख्या 8,549 रही बेले 85 जन मृत्यु घटी जमापड़ी। जातीय रोग नियंत्रण केन्द्र एक रिपोर्ट में चेतावनी देती शीत ऋतु कारण श्वासक्रिया जनित समस्या बाहर बहु संख्यार रोगी तथा उत्सव समारोह को दृष्टि रखी कोविड 19 केस दिल्ली में अनेक मात्रा बढ़ी पारे। एसबू परिस्थिति को दृष्टि रखी दिल्लीर कोविड परिस्थिति को नहीं उभय राज्य और केंद्र सरकार ए दिगरे दृष्टि देउछंती। दिल्ली सरकार पूर्वरु अनेक पदक्षेप घोषणा कर सारछंती। बेड्स इस टाइम जो हैं वो तो फिर भी ठीक ठाक संख्या में हैं जो कोविड बेड्स हैं, लेकिन आईसीयू बेड्स जो हैं वो बहुत तेजी से एग्जॉस्ट होते जा रहे हैं। तो केंद्र सरकार ने आज एश्योरेंस दिया है कि वो जो DRDO का सेंटर है वहाँ पे अगले 2 दिन में 500 ICU बेड्स उपलब्ध करा दिए जाएंगे और उसके अगले कुछ दिन में 250 और, तो लगभग 750 ICU बेड्स वहाँ पे अवेलेबल हो जाएंगे। इसके साथ साथ दिल्ली सरकार भी और ICU बेड्स बढ़ाए, उसके लिए बाईपैप मशीनें जो हमें ज़रूरत है वो केंद्र सरकार उसको मदद करेगी वो देने में, तो उससे हम दिल्ली सरकार के भी फैसिलिटीज़ के अंदर नए ICU बेड्स बढ़ा सकते हैं। दूसरा बड़ा निर्णय था कि जो अभी टेस्ट्स किए जा रहे हैं अभी लगभग 60,000 टेस्ट्स हम लोग डेली कर रहे हैं, इसको बढ़ा के 1,00,000-1.5 लाख तक हमें इन टेस्ट्स को डेली बढ़ा के ले जाना है, जिसमें ICMR ने एश्योर किया है कि वो जो भी व्यवस्थाएं, क्योंकि दिल्ली सरकार की जितनी फैसिलिटीज़ हैं वो पूरी अपनी एकदम कैपेसिटी पे फुल कैपेसिटी पे काम कर रही हैं, तो केंद्र सरकार की जो वो है वो उसमें हमें मदद मिलेगी। दिल्ली में कोविड परिस्थिति को नहीं चिंता प्रकट कर वर्तमान दिल्ली को फोकस रखा जाता बेले अमित शाह रणनीति पुणि थे कम देव कि यार मध्य मुख्यमंत्री केजरीवाल आशा प्रकट करते राजधानी में महामारी परिस्थिति को आसंता 7-10 दिन मध्य नियंत्रण को अणाजा दरकार। दीर्घ 8 मास परे आजिठू महाराष्ट्र रे खोलिबो राज्यर समस्त धार्मिक स्थली। महाराष्ट्र सरकार गत 14 तारीख रे सोमवार ठारू
ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ତେବେ ଏଥିପାଇଁ ସରକାର କିଛି ଗାଇଡ୍ଲାଇନ୍ ଜାରି କରିଛନ୍ତି। ସର୍ତ୍ତମୂଳକ ଭାବେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବ। ମନ୍ଦିର ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ନିୟମ ପାଳନ କରିବାକୁ ପଡ଼ିବ। ମାସ୍କ ପିନ୍ଧି ମନ୍ଦିର ଯିବାକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିରରେ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ ବୋଲି ସରକାରୀ ନିର୍ଦ୍ଦେଶ ରହିଛି। ମନ୍ଦିରରେ ଯେପରି ଅଧିକ ଗହଳି ନ ହେବ ସେ ନେଇ ନଜର ରଖାଯିବ। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।